ନେକ୍ସଟ ଆମେ ଦେଖିବା ପୃଥିବୀ। ପୃଥିବୀ ଏକ କ'ଣ? ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ କ'ଣ? ପୃଥିବୀ ଏକ ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଆଉ ଶୁକ୍ର ପରେ ଅବସ୍ଥିତ। ସୂର୍ଯ୍ୟଙ୍କ ଠାରୁ କ'ଣ ଦୂରତା କ୍ରମରେ ବୁଧ ଆଉ ଶୁକ୍ର ପରେ ପୃଥିବୀ ଅବସ୍ଥିତ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହାକୁ ଅକ୍ଷ ବା ମେରୁଦଣ୍ଡ ବୋଲି କୁହାଯାଏ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ। ଆଗରୁ ତମେ ଜାଣିଥିବ ଯେ ପୃଥିବୀର ଆକାରକୁ ଆମେ କେଉଁ ଫଳ ସହିତ ସମାନ ବୋଲି କହୁଥିଲେ? କମଳା ଲେମ୍ବୁର ଆକାର ସହିତ ସମାନ ବୋଲି କହୁଥିଲେ। କ'ଣ ପାଇଁ? ତାର ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଆଉ ମଧ୍ୟଭାଗ ସ୍ଫୀତ। ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ମଧ୍ୟ ସମାନ ନୁହେଁ। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ଅଭିଗତ ଗୋଲକ, ପୁରା ଗୋଲ ନୁହେଁ। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ପୃଥ୍ୱୀ ରୂପ ଅର୍ଥକ ପୃଥ୍ୱୀ ରୂପ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀର ଆକାର ଅନୁସାରେ ଏହାକୁ କ'ଣ କୁହାଯାଏ? ଭୂ ଆକୃତିକି ବା ପୃଥ୍ୱୀ ରୂପ କୁହାଯାଏ। ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଏକଥା ତୁମେ ଆଗରୁ ଜାଣିଥିବ। ଚାରି ଭାଗରୁ ତିନି ଭାଗ ଜଳ, ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ଚାରି ଭାଗରୁ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ପୃଥିବୀକୁ କ'ଣ ଜଳୀୟ ଗ୍ରହ ବୋଲି କୁହାଯାଏ। ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଏସବୁକୁ ଭଲସେ ମନେ ରଖିବ। ନୀଳ ଗ୍ରହ କ'ଣ ପାଇଁ କୁହାଯାଏ, ଜଳୀୟ ଗ୍ରହ କ'ଣ ପାଇଁ କୁହାଯାଏ, କେତେ ଭାଗ ଜଳ, କେତେ ଭାଗ ସ୍ଥଳ, ଏସବୁ ବିଟ୍ କୋଶ୍ଚିନ୍ରେ ଆସିବ। ତେଣୁ ଭଲ ଭାବରେ ବିଟ୍ ବାଇ ବିଟ୍ ପଢ଼ିକି ମନେ ରଖିବ। ପୃଥିବୀ ପୃଷ୍ଠରେ ଅଧିକ ଗରମ ଆଉ ଥଣ୍ଡା ଅନୁଭୂତ ହୁଏନି। ଅଧିକ ଗରମ ହୁଏନି କି ଅଧିକ ଥଣ୍ଡା ଅନୁଭୂତ ହୁଏନି। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ପୃଥିବୀ ପୃଷ୍ଠରେ ଜଳବାୟୁ ଆଉ ଅନ୍ୟାନ୍ୟ ଉପାଦାନ ଥିବାରୁ ଏଥିରେ କ'ଣ ଜୀବଜଗତର ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଆଉ ବୃକ୍ଷଲତା ପୃଥିବୀରେ ବାସ କରନ୍ତି ନା ନାହିଁ? ତେଣୁ ଜୀବଜନ୍ତୁ ଓ ଅନ୍ୟାନ୍ୟ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ସୌରଜଗତରେ ପୃଥିବୀକୁ ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ କରାଯାଇଛି। ତାପରେ ଆସିଲା ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ କ'ଣ? ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଆୟତନ ବା ଆକୃତିରେ ଚନ୍ଦ୍ର କ'ଣ ପୃଥିବୀର 49 ଭାଗରୁ ଏକ ଭାଗ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ଯଦି ତାରାମାନଙ୍କ ଭଳି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ବହୁତ ଦୂରରେ ଅବସ୍ଥିତି କରୁଥାନ୍ତା, ତାହେଲେ ଆମକୁ ମଧ୍ୟ ଛୋଟ ଦେଖାଯାଇଥାନ୍ତା। କିନ୍ତୁ ସେ କ'ଣ ମହାଜାଗତିକ ପିଣ୍ଡ ତୁଳନାରେ ପୃଥିବୀର ବହୁତ ନିକଟରେ ଅବସ୍ଥିତ, ତେଣୁ ଆମକୁ ବଡ଼ ଦେଖାଯାଏ ଆକୃତିରେ। ପୃଥିବୀ ପରି ଏଠାରେ ଜଳବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଚନ୍ଦ୍ରପୃଷ୍ଠରେ ଜୀବଜନ୍ତୁ, ବୃକ୍ଷଲତା ବାସସ୍ଥାନ କରୁଥିବାର ଶୁଣିଛ କି? କାହିଁକି ନା ସେଇଠି ଜଳବାୟୁ ନାହିଁ, ସେଇଠି ବଞ୍ଚିବା ଅସମ୍ଭବ। ତେଣୁ ସେଇଠି ଜୀବଜଗତ ନାହିଁ। ଏଇ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ ଛଅ ଭାଗରୁ ଏକ ଭାଗ। ଏଇଟା ମନେ ରଖିବ। ତମେ ବୁକ୍ ଭଲସେ ରିଡ୍ କଲେ ଯାଇକି ତମେ ବିଟ୍ ବାଇ ବିଟ୍ ବୁଝିପାରିବ ଆଉ ମନେ ରଖିପାରିବ। ମାନେ ପ୍ରତ୍ୟେକ ଧାଡ଼ିରେ କିଛି ନା କିଛି ବିଟ୍ କୋଶ୍ଚିନ୍ ଅଛି। ତମେ ପଢ଼ିଲେ ହିଁ, ସେଲ୍ଫ ଷ୍ଟଡି କଲେ ହିଁ ତମେ ବୁଝିପାରିବ। ତ କ'ଣ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ, ମହାକର୍ଷଣ କ'ଣ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଛଅ ଭାଗରୁ ଏକ ଭାଗ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। କିନ୍ତୁ ସେଇଠି ଜଳବାୟୁ ନାହିଁ କି ଜୀବଜଗତ ନାହିଁ। ବାୟୁ ନ ବିନା ଆମେ ବଞ୍ଚିପାରିବା କି? ବାୟୁ ବିନା ଆମେ ଗୋଟେ କ୍ଷଣ ମଧ୍ୟ ବଞ୍ଚିପାରିବା ନାହିଁ। ଯେହେତୁ ଚନ୍ଦ୍ରରେ ବାୟୁ ନାହିଁ, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା କେମିତି? ଜଳ ନାହିଁ, ଜୀବନ ଆମର ବଞ୍ଚିବ କେମିତି? ତାହେଲେ ସେଥିପାଇଁ ଆମେ କ'ଣ ଜୀବଜଗତରେ ବସବାସ କରୁନେ। ତ ଚନ୍ଦ୍ରପୃଷ୍ଠରେ ଅଛି କ'ଣ? ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବନର ବିସ୍ତୀର୍ଣ୍ଣ ବାଲୁକା ରାଶି ଏସବୁ ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଆଉ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ କେତେ ସମୟ ନେଇଥାଏ? 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। କ'ଣ? ନିଜର ଅକ୍ଷ ଚାରିପଟେ ଚନ୍ଦ୍ର ବୁଲିବା ପାଇଁ, ତାପରେ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ 27 ଘଣ୍ଟା 8 ଘଣ୍ଟା, 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଆବର୍ତ୍ତନ ପରିକ୍ରମଣ ସମୟ ପ୍ରାୟ ସମାନ ଚନ୍ଦ୍ରର। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁଛେ।